ଗଭର୍ଣ୍ଣମେଣ୍ଟ ଓକିଲ ଆଜି ଷ୍ଟାଟସ୍ ରିପୋର୍ଟ ସେଇ କେସ୍ର ଇନଭେଷ୍ଟିଗେସନ୍ର ବର୍ତ୍ତମାନର ସ୍ଥିତି କେଉଁ ଷ୍ଟେଜ୍ ଯାଇ ପହଞ୍ଚି ସେଇଟା ଉପରେ ରିପୋର୍ଟ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ସିଲ୍ କଭର୍ରେ ଏବଂ କହିଲେ ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ତେଣୁ ଏଇଟାକୁ ଆମେ ଡିସ୍କ୍ଲୋଜ୍ କରୁନୁ ପବ୍ଲିକଲି ଆପଣଙ୍କର ପେରିଉଜୁଆଲ୍ ପାଇଁକା କୋର୍ଟର ପେରିଉଜୁଆଲ୍ ପାଇଁ କନ୍ସିଡ଼ରେସନ୍ ପାଇଁ ସେଟାକୁ ଆମେ ସିଲ୍ କଭର୍ରେ ଦେଲୁ ତେଣୁ ତାପରେ ଆଉ ବହୁତ ଶୀଘ୍ର ଆମେ ତାକୁ ଇନଭେଷ୍ଟିଗେସନ୍ ସାରିବୁ ଆଉ ଯେଉଁଟାକି ତେଣୁ ତା ମଧ୍ୟରେ ଆଉ ଜଣେ ସିନିୟର କାଉନସିଲ୍ ଆମର ପିତାମ୍ବର ଆଚାର୍ଯ୍ୟ ସିଏ ଗୋଟେ ଇଣ୍ଟରଭେନ୍ସନ୍ ପିଟିସନ୍ ଫାଇଲ୍ କରିଛନ୍ତି ସେ ଇଣ୍ଟରଭେନ୍ସନ୍ ପିଟିସନ୍ଟା ଆଜି ବିଚାର ପାଇଁ ଆସିଲି କିନ୍ତୁ ସେ କୋର୍ଟରେ ମେନ୍ସନ୍ କଲେ ଯେଉଁଟାକି ଆମକୁ କପି ଦେଇନାହାନ୍ତି ତେଣୁ ଆମେ କୋର୍ଟକୁ ପ୍ରେୟାର୍ କଲୁ ଯେ ତାଙ୍କୁ ଡାଇରେକ୍ସନ୍ କରାଯାଉ ଆମକୁ କପି ଦେବେ ଆମେ ଜାଣିବୁ ସେ କ'ଣ ଇଣ୍ଟରଭେନ୍ସନ୍ କ'ଣ କରାହେଇଛି ତେଣୁ ସେ ଇଣ୍ଟରଭେନ୍ସନ୍ କପି ମଧ୍ୟ ଆମକୁ ସର୍ଭ କରିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା'ର ଆମେ ମଧ୍ୟ ତା'ର ଯାହା ଅବଜେକ୍ସନ୍ ଦେବୁ ଆଉ କେସ୍ ପୋଷ୍ଟିଂ ହେଇଛି 23 ଡିସେମ୍ବରକୁ ବିଚାର ପାଇଁ ସୁପରଭିଜନ୍ ଜଣେ ରିଟାୟାର୍ଡ ଜଜ୍ କରିବେ ସେ ବିଷୟରେ ଅବଗତ ହଁ ସେ ବିଷୟରେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ କାଉନସିଲ୍ ଯିଏ ଆପିୟର୍ କଲେ ଏବଂ ଷ୍ଟାଟସ୍ ରିପୋର୍ଟ ସବମିଟ୍ କଲେ ମଧ୍ୟ କୋର୍ଟର ଅବଗତି ନିମନ୍ତେ ଜଣାଇଲେ ଯେ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ସେଇଟା ଗୋଟେ ଚିଠି ଆସିଥିଲା ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ଫର୍ ମୋର୍ ଟ୍ରାନ୍ସପରେନ୍ସି ଇନଭେଷ୍ଟିଗେସନ୍ ଟୁ ସୁପରଭାଇଜ୍ ଦ୍ୟାଟ୍ ଇନଭେଷ୍ଟିଗେସନ୍ ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ABS ନାଇଡ଼ୁଙ୍କୁ କୋର୍ଟ ଆପଏଣ୍ଟମେଣ୍ଟ କରିଛନ୍ତି ସେଥିରେ ସୁପରଭାଇଜ୍ ସୁପରଭାଇଜ୍ ମେଡ଼ିଆ ଟ୍ରାଏଲ୍ କଥା ଆମେ ପ୍ରେୟାର୍ରେ କରିଛୁ ପ୍ରେୟାର୍ରେ ଆମେ କରିଛୁ ଯେ ଯେ ଏଇଟା ଏ ଇନଭେଷ୍ଟିଗେସନ୍ଟା ଯେତେ ଶୀଘ୍ର ସରିଯାଇପାରିବ ଯାହାଦ୍ୱାରା କି ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିବା ଦ୍ୱାରା ଏଇ ଯେଉଁ ପିଟିସନର୍ ଜଣେ ହେଉଛନ୍ତି ତା'ର ସେ ମମିତା ମେହରର ବାପା ଆଉ ଜଣେ ହେଉଛନ୍ତି ଇନଫର୍ମାଣ୍ଟ ଯିଏକି ଭାଇ ସେମାନଙ୍କର ମାନେ ନିଜର ପ୍ରାଇଭେସି ଲାଇଫ ତାଙ୍କର ଆଫେକ୍ଟେଡ଼ ହେଉଛି ଏବଂ ସେଇଟା ମଧ୍ୟ ସେ ବିଭିନ୍ନ ଜାଗାରେ ତାଙ୍କ ଉପରେ ଆଲୋଚନା ହେବା ଦ୍ୱାରା ଯେ ସେ ବର୍ତ୍ତମାନ ମାନେ ଫିଲ୍ କରୁଛନ୍ତି ଯେ ସେମାନେ ଗୋଟେ ଏକଘରିକା ଟାଇପ୍ର ହେଇଗଲେଣି ସମାଜରେ ଯୁଆଡ଼େ ଯାଉଛନ୍ତି ତାଙ୍କୁ ଅନଉଛନ୍ତି ସମସ୍ତେ ତାଙ୍କ ବିଷୟରେ ଆଲୋଚନା ହେଉଛି ତେଣୁ ଏଇଟା ଗୋଟେ ସାମାଜିକ ଷ୍ଟିଗ୍ମା ଟାଇପ୍ର ହେଉଛି ତେଣୁ ଏଇଟା ମଧ୍ୟ ବନ୍ଦ କରିବା ଦରକାର ଏଇଟା ସରିଗଲେ ଇନଭେଷ୍ଟିଗେସନ୍ ସେଇଟାର ମଧ୍ୟ ସମାପ୍ତି ହେବ ସୁପ୍ରିମକୋର୍ଟ ବାରମ୍ବାର କରି କହିଛନ୍ତି ଯେ ରାଇଟ୍ ଟୁ ପ୍ରାଇଭେସି ଲିଭିଂ ଅଲସୋ ଇଜ୍ ଇନକ୍ଲୁଡ଼େଡ଼୍ ଟୁ ରାଇଟ୍ ଟୁ ଲାଇଭ୍ ରାଇଟ୍ ଟୁ ଲାଇଭ୍ ୱିଥ୍ ଡିଗ୍ନିଟି ତେଣୁ ଦ୍ୟାଟ୍ ରାଇଟ୍ ଇଜ୍ ଅଣ୍ଡର ଦି ଫଣ୍ଡାମେଣ୍ଟାଲ୍ ରାଇଟ୍ ସୋ ଦ୍ୟାଟ୍ କ୍ୟାନ୍ ବି ଅଲସୋ ପ୍ରୋଟେକ୍ଟେଡ଼୍ କୋର୍ଟ କହିଲେ ତାପରେ ଅଛି ତ ପ୍ରେୟାର୍ ଅଛି ଆମେ ବିଚାର କରିବା ଦେଖିକିରି କ'ଣ ଯାହା ପ୍ରେୟାର୍ ହେଇଛି ସେ ନେକ୍ସଟ ଟାଇମ୍ ପୁଣି ଫର୍ଦର ଷ୍ଟାଟସ୍ କ'ଣ କରୁଛନ୍ତି କାରଣ ଆମର CRPC ପ୍ରୋଭିଜନ୍ ଅଛି ଯେ ଏଇ ପ୍ରକାର ଭାବରେ ହିନିୟସ୍ ଅଫେନ୍ସ ଯେଉଁଥିରେ ସିରିୟସ୍ ଟାଇପ୍ର ଅଫେନ୍ସ ହେବ ୱିଦାଉଟ୍ ଏନି ଡିଲେ ଯଥାଶୀଘ୍ର ଇନଭେଷ୍ଟିଗେସନ୍ ସରିଯିବା ଦରକାର ତାପରେ ମଧ୍ୟ ଅଛି ଯଦି ଇନଭେଷ୍ଟିଗେସନ୍ଟା ଏଇ ପ୍ରକାର ଅଫେନ୍ସରେ ଏଇଟା 302 ବି ମର୍ଡ଼ର କେସ୍ ରହୁଛି କିଡ଼୍ନାପିଂ ରହୁଛି ତାପରେ ସାକ୍ଷୀ ପ୍ରମାଣ ନଷ୍ଟ କରିବା ଭଳିଆ ମଧ୍ୟ ତାଙ୍କୁ ସମୟ ମିଳିଯିବ ଯେତେ ଡେରି ହେବ ଇନଭେଷ୍ଟିଗେସନ୍ ସେ ଦଫା ବି ରହୁଛି ତେଣୁ ଇନଭେଷ୍ଟିଗେସନ୍ ଯଥାଶୀଘ୍ର ସାରିଲେ ସମସ୍ତଙ୍କ ପାଇଁ ଭଲ ଏସବୁର ସମାପ୍ତି ଘଟିବ।